ଏସ୍ଆର୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବିଷୟର ପରିମିତି ବିଷୟରେ ଜାଣିବା। ଆୟତ କ୍ଷେତ୍ରର ପରିସୀମାର ସୂତ୍ର। ଆୟତ କ୍ଷେତ୍ର ପରିସୀମାର ସୂତ୍ର ହେଉଛି ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୁଇ ସହିତ ଆମେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଯେଉଁ ଯୋଗ କରିକି ଆ ସହିତ ଗୁଣନ କରିବା, ଏହାର ଉତ୍ତରଟି ପାଇପାରିବା। ସେଇଭଳି ବର୍ଗ କ୍ଷେତ୍ରର ପରିସୀମାର ସୂତ୍ରଟି ହେଉଛି ଚାରି ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ସେଇଭଳି ସମବାହୁ ତ୍ରିଭୁଜର ପରିସୀମାର ସୂତ୍ରଟି ହେଉଛି ତିନି ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସେଇଭଳି ଆୟତ କ୍ଷେତ୍ରର ଦୈର୍ଘ୍ୟ କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହୁର ଦୈର୍ଘ୍ୟର ବର୍ଗ। ଏଇଭଳି ଭାବରେ ଯଦି ଆମେ କରିବା, ଏଗୁଡ଼ିକର ସମସ୍ତଙ୍କର ଉତ୍ତର ଆମେ ପାଇପାରିବା। ଗୋଟେ ଛୋଟିଆ ଉଦାହରଣଟେ ଦେଖିବା। ଆୟତ କ୍ଷେତ୍ରର ପରିସୀମା। ଗୋଟେ ଆୟତ କ୍ଷେତ୍ର ଅଛି, ନାମକରଣ ମଧ୍ୟ କରାହେଇଛି। ଏଇଟା ହେଉଛି ଦୈର୍ଘ୍ୟ, ଏପଟେ ହେଉଛି ପ୍ରସ୍ଥ। ହେଲେ ଆୟତ କ୍ଷେତ୍ର ଏ ବି ସି ଡି ର ପରିସୀମା କିଭଳି ଭାବେ ଆମେ ନିର୍ଣ୍ଣୟ କରିବା? ଏ ବି ଯୋଗ ବି ସି, ବି ସି କୁ ଆମେ ଆଣିବା ପ୍ରସ୍ଥ, ବି ସି ଯୋଗ ସି ଡି, ଏ ସି ଡି ଯୋଗ ଡି ଏ, ଡି ଏ, ଏକୁ ଆମେ ଯୋଗ କରିବା। ଏହାର ଏ ବିଟି ହେଉଛି ଦୈର୍ଘ୍ୟ, ବି ସି ହେଉଛି ପ୍ରସ୍ଥ, ସି ଡି ହେଉଛି ଦୈର୍ଘ୍ୟ, ଡି ଏ ହେଉଛି ପ୍ରସ୍ଥ। ଏକୁ ଆମେ କ୍ରମାନ୍ୱୟରେ ସଜେଇ ଦେବା। ଦୈର୍ଘ୍ୟ ଯୋଗ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଯୋଗ ପ୍ରସ୍ଥ। ହେଲେ ଦୈର୍ଘ୍ୟ ଯୋଗ ଦୈର୍ଘ୍ୟ, ସେଇଭଳି ଆମେ ଦୁଇଟି ଅଛି, ତେଣୁ ତାକୁ ଆମେ କ'ଣ କରିବା? ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ଦୁଇ। ଏଇଠି ମଧ୍ୟ ଦୁଇଟି ପ୍ରସ୍ଥ, ତେଣୁ ଦୁଇ ଗୁଣନ ପ୍ରସ୍ଥ। ବର୍ତ୍ତମାନ ଉତ୍ତର ପଳେଇ ଆସିବ ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏ ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶେଇ ଦେବା, ଯେତିକି ଉତ୍ତର ଆସିବ ତା ସହିତ ଦୁଇକୁ ଗୁଣିଦେବା। ଇଏ ଥିଲା ଆୟତ କ୍ଷେତ୍ରର ପରିସୀମାର ସୂତ୍ର। ଏହିଭଳି ଆସନ୍ତା କାଳାଂଶରେ ଆଉ କିଛି ନୂଆ ବିଷୟ ନେଇକି ଆସିବି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।